ଏବେ ଯେଉଁ ଆସନଟି ଆମେ କରିବାକୁ ଯାଉଛୁ ତା ନାଁ ହେଉଛି ପଦ୍ମ ମଣ୍ଡୁକ ଆସନ। ଯେମିତି କହିଲି ଡାଇବେଟିସ୍ର ସ୍ପେଶିଆଲ ଯୋଗ ଆମେ ଆପଣଙ୍କୁ ଦେଖାଉଛୁ। ତେବେ ଯଦି ଆପଣଙ୍କ ଡାଇବେଟିସ୍ ଅଛି ଆପଣ ପ୍ରତ୍ୟେକ ଥର ଏଇ ଆସନ କରିଲେ ଆପଣ ଖୁବ୍ ଫାଇଦା ପାଇପାରିବେ। କିନ୍ତୁ ସବୁବେଳେ ମୁଁ ଯେମିତି କୁହେ ଟିକିଏ ମନେ ରଖନ୍ତୁ, ଏଇସବୁ ଆସନ ଆପଣଙ୍କୁ ସେତିକିବେଳେ ବେଶୀ ଫାଇଦା ଦେବ ଯେତେବେଳେ ଆପଣ ଖାଲି ପେଟରେ କରିବେ। ସକାଳ ସମୟ ମାନେ ପ୍ରାତଃକାଳରୁ ଯଦି ଆପଣ କରିବେ ତାହା ସବୁଠୁ ଭଲ ସମୟ, ନଚେତ୍ ଯଦି ସନ୍ଧ୍ୟାବେଳେ ବି ଆପଣ କରୁଛନ୍ତି ତାହେଲେ ଖାଲି ପେଟରେ କରନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ। ତାହେଲେ ଆସନ୍ତୁ କରିବା ପଦ୍ମା ମଣ୍ଡୁକାସନ। ତେବେ ଆମେ କ'ଣ କରିବା, ପ୍ରଥମେ ଆମେ ବୁଲିଯିବା ଏବଂ ଏଇଠୁ ଆମେ ସିଧା ତଳକୁ ବସିବା ଯେମିତିକି ସୁଖାସନରେ। ଏବେ ଡାହାଣ ଗୋଡ଼ ଉପରେ ବାଁ ଗୋଡ଼ ରଖିବା। ଏଇଟା ଆପଣ ଜାଣିଥିବେ ଏଇଟା ପଦ୍ମାସନ କୁହାଯାଏ, ନୁହଁ କି? ଏଇଟା ହେଉଛି ପଦ୍ମାସନ। ଦେଖନ୍ତୁ ଏଇ ଯେଉଁ ଆମେ ମୁଦ୍ରାରେ ବସିଛୁ, ଏଇ ମୁଦ୍ରାଟା ବହୁତ ଆମ ପାଇଁ ଆବଶ୍ୟକତା ଅଛି, କାରଣ ଏଇ ମୁଦ୍ରାରେ ଆମେ ତିନିଟା ଆଙ୍ଗୁଠି ମିଶେଇକି ରଖିଛୁ ଏବଂ ଆମର ବୁଢ଼ା ଆଙ୍ଗୁଠି ସହିତ ପ୍ରଥମ ଆଙ୍ଗୁଠିକୁ ମିଶେଇକି ରଖିବା, ଯାହାକି ଆମେ ଏନର୍ଜି ରିସିଭ୍ କରୁଛୁ ଉପରୁ। ଏଇ ମୁଦ୍ରାଟା ବହୁତ ଇମ୍ପୋର୍ଟାଣ୍ଟ ଆପଣ ପାଇଁ। ଏବଂ ଏଇଠୁ କ'ଣ କରିବେ, ବାଁ ହାତ ନାହିଁ ଉପରେ ଧୀରେ ସେ, ଡାହାଣ ହାତ ନାହିଁ ଉପରେ, ଯେମିତି ଆମେ ମଣ୍ଡୁକାସନ କରୁଥିଲେ ଠିକ୍ ସେମିତି ଆମେ କରିବା। କିନ୍ତୁ ଏବେ ଖାଲି ଆମେ ପଦ୍ମାସନରେ ବସିଛୁ, ଏଇଟା ଟିକେ ଆଡ଼ଭାନ୍ସଡ଼ ପୋଜିସନ। ଧର କୌଣସି ମୋଟା ଲୋକ ଏହାକୁ କରୁଛନ୍ତି ଯାହାର ଅଧିକ ପେଟ ଅଛି, କିଛି ମାନେ ଆପଣ ଭୟଭୀତ ହେବେନି କି ମୁଁ ତଳକୁ ଯାଇ ନପାରୁଛି, ଯେତିକି ପର୍ଯ୍ୟନ୍ତ ଆପଣ ଯାଇପାରୁଛନ୍ତି ତାହା ଯଥା ଯଥେଷ୍ଟ ଆପଣ ପାଇଁ। ଏଇଠୁ ନିଶ୍ୱାସ ନେବେ, ପେଟକୁ ପୁରା ସଙ୍କୁଚିତ କରିକି ନିଶ୍ୱାସ ଛାଡ଼ିଦେବେ ଏବଂ ଏଠି ନିଶ୍ୱାସକୁ ରଖିବେ, ହୋଲ୍ଡ କରିବେ ଏବଂ ଯେଉଁ ପର୍ଯ୍ୟନ୍ତ ଆପଣ ଯାଇପାରୁଛନ୍ତି, ଯଦି ତଳେ ଲାଗୁନି ବି ଚଳିବ, ଧୀରେ ଧୀରେ ଅଭ୍ୟାସ ଦ୍ୱାରା ତଳେ ଲାଗିବ। କିନ୍ତୁ ଆମେ ଚେଷ୍ଟା କରିବେ ତଳକୁ ଲଗାଇବା ପାଇଁ। ଏଇଠି ଆପଣ 30 ସେକେଣ୍ଡ ରହିପାରିବେ, ଓକେ? ତାପରେ ଧୀରେ ଧୀରେ ନିଶ୍ୱାସ ନେବା ଏବଂ ଉଠିଯିବା, ଉଠିଯିବା ଏବେ। ଆପଣ ଚାହିଁଲେ ଏଇ ପୋଜିସନ ରହିଥିବେ, ଆଉ ଥରେ ନିଶ୍ୱାସ ନେବା। ଆଜ୍ଞା, ବହୁତ ବଢ଼ିଆ ଆସନଟିଏ, ପେଟ ପାଇଁ ବହୁତ ଉପକାରିତା ଏ ଆସନ ଦେବ ଆପଣଙ୍କୁ। ତଳକୁ ଯିବା, ଚେଷ୍ଟା କରିବେ 30 ସେକେଣ୍ଡ ପର୍ଯ୍ୟନ୍ତ ରଖିବା ପାଇଁ, ନିଶ୍ୱାସକୁ ରଖିବେ, ମାନେ ନିଶ୍ୱାସ ଛାଡ଼ିକି ବ୍ରିଥକୁ ହୋଲ୍ଡ କରିବେ, ରଖନ୍ତୁ ଏବଂ ଆଉ ଥରେ ଆମେ ଉପରକୁ ଉଠିବା, ଉଠିବା। ଯେତେ ଆପଣ ନିଶ୍ୱାସକୁ ରଖିବେ, କୁହନ୍ତି ଇଫ୍ ୟୁ କ୍ୟାନ୍ କଣ୍ଟ୍ରୋଲ ୟୋର୍ ବ୍ରିଦିଂ ୟୁ କ୍ୟାନ୍ କଣ୍ଟ୍ରୋଲ ୟୋର୍ ପଶ୍ଚର୍, ଆଣ୍ଡ ଇଫ୍ କ୍ୟାନ୍ କଣ୍ଟ୍ରୋଲ ୟୋର୍ ପଶ୍ଚର୍ ୟୁ କ୍ୟାନ୍ ଅଲୱେଜ୍ କଣ୍ଟ୍ରୋଲ ୟୋର୍ ଲାଇଫ୍। ମାନେ ଯଦି ନିଜ ନିଶ୍ୱାସକୁ ଆପଣ ସଂଯମରେ ରଖିପାରିଲେ ତାହେଲେ ଆପଣଙ୍କର ଜୀବନଶୈଳୀ ବି ଆପଣଙ୍କ ଅନୁସାରେ ଯିବ, ତାହେଲେ ଆପଣ ସବୁବେଳେ ଖୁସିରେ ରହିବେ। କାରଣ ମଣିଷ ଯେତେବେଳେ ଜନ୍ମ ନୁହେଁ ନିଶ୍ୱାସ ନେଇକି ଜନ୍ମ ନିଏ, ଆଉ ଯେତେବେଳେ ଏଇ ଦୁନିଆଟିକୁ ଛାଡ଼ିଦିଏ ନିଶ୍ୱାସ ଛାଡ଼ିଯାଏ। ତ ସବୁ ଜିନିଷ ହେଉଛି ଆପଣଙ୍କ ନିଶ୍ୱାସ, ଯଦି ନିଶ୍ୱାସକୁ ଆପଣ ନିଜ ସଂଯମରେ ରଖିପାରିଲେ ତାଠାରୁ ଭଲ କଥା କିଛି ହୋଇପାରିବନି। ଏବେ ଆମେ ଧୀରେ ଧୀରେ ଗୋଡ଼କୁ ତଳେ ରଖିବା, ଗୋଡ଼କୁ ଷ୍ଟ୍ରେଚ୍ କରିଦେବା, ସିଧା ରଖିବା ଏବଂ ଏବେ ଭାଙ୍ଗିକି ଆମେ ସୁଖାସନକୁ ପଳାଇ ଆସିବା ଏବଂ ଟିକେ ସମୟ ଟିକେ ବସିବା, ମେରୁଦଣ୍ଡକୁ ସିଧା ରଖିବା। କାରଣ ହୁଏତ ଆପଣ ଏଇ ଆସନରେ ଯଦି ବେଶମ ବସିବେ, ଯଦି ନୂଆ ନୂଆ ଆପଣ କରୁଥିବେ, ତାହେଲେ ଆପଣଙ୍କ କ୍ରାମ୍ପସ୍ ଆସିପାରେ, ମାନେ ଟିକେ ଷ୍ଟ୍ରେଚିଂ ଅଭାବରୁ ଆପଣଙ୍କର ବଡି ଟିକେ ଟାଇଟ୍ ହୋଇପାରେ। ତ ଧୀରେ ଧୀରେ ଆପଣ ସମୟ ଦେଖିକି ଆପଣ ଆରାମସେ ଏଇ ଆସନଟିକୁ କରିବେ, କେବେ ହେଲେ ବ୍ୟସ୍ତ ହେବେନି, ସବୁ ଆସନ ପାଇଁ ନିଜ ନିଜ ସମୟ ନେବେ ଆପଣ, ଠିକ୍ ଅଛି? ଏଇଠୁ ଧୀରେ ଧୀରେ ଆମେ କ'ଣ କରିବା, ଆମେ ଉଠିଯିବା, ଠିଆ ହେଇ ପଡ଼ିବା ଏବଂ ଫେରେ ପୂର୍ବ ସ୍ଥିତିକୁ ଆମେ ପଳାଇ ଆସିବା। ଏଇ ଯେଉଁ ଆସନଟି ଦେଖୁଥିଲେ କେତେ ବଢ଼ିଆ ଆସନଟିଏ, ମାନେ ପଦ୍ମା ମଣ୍ଡୁକ ଆସନ। ଏଇ ଆସନ ନିଶ୍ଚିତ ଆପଣଙ୍କୁ ଫାଇଦା ଦେବ। ଯଦି ଆପଣଙ୍କ ଡାଇବେଟିସ୍ ଅଛି କିମ୍ବା ଆପଣଙ୍କର ଯଦି ପେଟ ଜନିତ କିଛି ସମସ୍ୟା ଅଛି, ଏଇ ଆସନ ମୁଁ ଆପଣଙ୍କୁ ଯେମିତି ହେଲେ କହିବି କରିବା ପାଇଁକି। ଆଉ ଯଦି ଆସନ ପ୍ରତ୍ୟେକ ଥର ଆପଣ 4 ଥର ଲେଖାଏଁ ମଧ୍ୟ କରୁଛନ୍ତି ଏବଂ 30 ସେକେଣ୍ଡ ପର୍ଯ୍ୟନ୍ତ ଆପଣ କରୁଛନ୍ତି, ଖୁବ୍ ଫାଇଦା ପାଇବେ ଏ ଆସନ। ଯଦି ଆପଣ ନିଜ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ଚାହୁଁଛନ୍ତି, କାରଣ କୁହାଯାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ, ତାହେଲେ
ପ୍ରଥମେ ନିଜର ଦିନଚର୍ଯ୍ୟା ଆରମ୍ଭ କରନ୍ତୁ କିଛି କଞ୍ଚା ଜିନିଷ ମାନେ କଞ୍ଚା ଖାଦ୍ୟ ଆରମ୍ଭ କରି। କଞ୍ଚା ଖାଦ୍ୟରେ କ'ଣ କ'ଣ ଯାଉଛି, ଯେମିତି ଆମ ଗଜା ମୁଗ ଗଜା ମୁଗ ଟିକେ ଖାଆନ୍ତୁ, କିମ୍ବା ଆପଣ କୌଣସି ପ୍ରକାର ଫଳ ଖାଇପାରିବେ, ତାପରେ ଆପଣ ଆପଣଙ୍କ ବ୍ରେକଫାଷ୍ଟ ଖାଇପାରିବେ। ମାନେ କଞ୍ଚା ଜିନିଷରୁ ଆପଣ ଆରମ୍ଭ କରନ୍ତୁ ଆପଣ ଖାଦ୍ୟ, ତାହେଲେ ଆପଣଙ୍କ ଦେହ ବହୁତ ଭଲ ରହିବ। ଏବଂ ଆପଣ ଯଦି ଏଇ ପଦ୍ମା ମଣ୍ଡୁକାସନ ମଧ୍ୟ କରୁଛନ୍ତି, ତାହେଲେ ବି ଆପଣଙ୍କ ଡାଇବେଟିସ୍ ନର୍ମାଲ ହୋଇଛି। ମୁଁ ନିଶ୍ଚିତ ଆଶା କରୁଛି ଆପଣ ସବୁବେଳେ ଏଇ ଆସନ କରିବେ ଏବଂ ନିଜକୁ ସୁସ୍ଥ ରଖିବେ।